କରୋନା ଥିଲା ଚୀନର ଜୈବ ଆତଙ୍କବାଦ, ଶେଷରେ ସତ ସାମ୍ନାକୁ ଆସିଛି। କରୋନା ଭାଇରସର ସତ ଶୁଣାଇଛନ୍ତି ଚୀନ ୱାହାନ ଲ୍ୟାବର ଜଣେ ଗବେଷକ, ତାଙ୍କ ନାଁ ଚାଓ ସାଓ। ୱାହାନ ଲ୍ୟାବରେ କରୋନା ଭାଇରସକୁ ତିଆରି କରାଯାଇଥିଲା, ଚୀନ ଏହାକୁ ଜୈବାସ୍ତ୍ର କରିଥିଲା। ମଣିଷ ମାରିବାକୁ ତିଆରି ହୋଇଥିଲା କରୋନା ଭାଇରସ, ଚାଓ ସାଓ କହିଛନ୍ତି। ୱାହାନ ଲ୍ୟାବର ଗବେଷକମାନଙ୍କୁ ଚାରିଟି ଷ୍ଟ୍ରେନ୍ ଦିଆଯାଇଥିଲା, ଏଥିରୁ କେଉଁ ଷ୍ଟ୍ରେନ୍ଟି ସବୁଠୁ ଦ୍ରୁତ ଗତିରେ ବ୍ୟାପି ପାରିବ ସେହି ଷ୍ଟ୍ରେନ୍କୁ ଚିହ୍ନଟ କରିବାକୁ କୁହାଯାଇଥିଲା। ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନ ସଦସ୍ୟ ଜେନିଫର ଜେଙ୍କୁ ସାକ୍ଷାତକାର ଦେଇ କରୋନା ଭାଇରସର ଭିତ୍ତିରି କଥା କହିଛନ୍ତି ଚାଓ ସାଓ। ସେ ଆହୁରି କହିଛନ୍ତି ଯେ 2019ରେ ୱାହାନରେ ମିଲିଟାରୀ ୱାର୍ ଗେମ୍ ବେଳେ ତାଙ୍କର ଅନେକ ସହଯୋଗୀ କୁଆଡ଼େ ନିଖୋଜ ହୋଇଯାଇଥିଲେ। କରୋନା ଭାଇରସ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ମାରିଲା, ଭାଇରସ କେଉଁଠୁ ଆସିଛି ତାହା ଶେଷ ପର୍ଯ୍ୟନ୍ତ ଧରାପଡ଼ିଲା ନାହିଁ। ଚୀନର ୱାହାନ ଲ୍ୟାବରୁ ଲିକ୍ ହୋଇଥିବା ବହୁବାର ବିଶ୍ୱବ୍ୟାପୀ ବୈଜ୍ଞାନିକ ଦାବି କରିଛନ୍ତି, କିନ୍ତୁ ଚୀନ ଏହାକୁ ଖଣ୍ଡନ କରିଆସିଛି। ତେବେ ଚୀନର କାର୍ଯ୍ୟକଳାପ ସନ୍ଦେହ ଘେରରେ ଥିଲା। ଭାଇରସର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଜାଣିବାକୁ ୱାହାନ ଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁସନ୍ଧାନକାରୀ ଦଳକୁ ସହଯୋଗ କରୁନଥିଲା ଚୀନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏହା ପୂର୍ବରୁ ଅନେକ ଏକ୍ସପର୍ଟ କହିସାରିଛନ୍ତି ଯେ ପ୍ରକୃତରେ ଚୀନ ବାୟୋଲୋଜିକାଲ ୱେପନ ଭାବରେ କରୋନା ଭାଇରସକୁ ୟୁଜ୍ କରିଥିଲା, ବ୍ୟବହାର କରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଏହା ଅସ୍ପଷ୍ଟ ହୋଇକି ରହିଛି। ତାହେଲେ ସ୍ପଷ୍ଟତା ଏବେକାର ଯେଉଁ ସାକ୍ଷାତକାରଟି ସାମ୍ନାକୁ ଆସିଛି, ଚାଓ ସାଓ ଯେଉଁ କଥାଟି କହିଛନ୍ତି ତାହାକୁ ସତ ବୋଲି ଧରାଯିବ? ଦେଖନ୍ତୁ ପ୍ରବୀଣ ବାବୁ, ଆମ ମୂଳରୁ ଆମମାନେ କହୁଥିଲେ ଯେ ଚାଇନା, ସମସ୍ତଙ୍କର ସନ୍ଦେହ ଥିଲା ଚାଇନା ୱାହାନ ଲ୍ୟାବରୁ ଇଏ ଲିକ୍ ହେଇଛି, ଆଉ ସେଥିପାଇଁ ଆପଣ ଦେଖିଥିବେ ଏକଦମ ମୂଳରୁ ବି ଟ୍ରମ୍ପ ସେତେବେଳେ ପ୍ରେସିଡେଣ୍ଟ ଥିଲେ, ସେ କେତେବେଳେ ହେଲେ କୋଭିଡ ଭାଇରସ କି କରୋନା ଭାଇରସ କହୁନଥିଲେ, ସେ ସଦାବେଳେ କହୁଥିଲେ ଦିସ୍ ଚାଇନିଜ ଭାଇରସ। ତ ଲୋକଙ୍କର ବିଶ୍ୱାସ ଥିଲା ଏମାନେ କିନ୍ତୁ ଲୁଚିଛି ନା ଗୋଡ ଦୁଇଟି ଦୁଶୁଛି, ଏମିତିକି ଚାଇନା ଥିଲା। ତାପରେ ମନା କରୁଥିଲା WHO, ଆପଣ କହିବା ଅନୁସାରେ WHO ଟିମକୁ ପ୍ରଥମେ ଆଲାଉ କଲାନି, କିଛି ଦିନ ପରେ ଆଲାଉ କଲା, ତା ମାନେ କିଛି ପ୍ରମାଣ ନଷ୍ଟ କରିବା ପାଇଁ ହୁଏତ ରଖିଥିବ, କରିଦେଇକିରି ତାପରେ ତାଙ୍କୁ ଆଲାଉ କରିବ। ମନା ତ କରିପାରିବେନି ପୁରା, କାରଣ ଆପଣ ପୃଥିବୀରେ ରହୁଛନ୍ତି, ୱାର୍ଲଡରେ ରହୁଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତ ମନା କରିପାରିବେନି, କିନ୍ତୁ ଗାଲୁଆମିର ଚର୍ମ ସୀମା ଏବଂ ଅତ୍ୟଧିକ ଡେଞ୍ଜରସ ଦେଶ, ସେ ବାୟୋଲୋଜିକାଲ ୱେପନ କରିକିରି ଛାଡିଦବାଟା ହୁଏତ ସେମାନେ ଇଣ୍ଟେନସନାଲି ଛାଡି ନ ପାରିଥାନ୍ତି, ବାଇଚାନ୍ସ ଲିକ୍ ବି ହେଇଥିବ, କିନ୍ତୁ କ୍ଷତି ତ ଆମମାନଙ୍କୁ ହେଇଗଲା ସମସ୍ତଙ୍କୁ। କିନ୍ତୁ ପ୍ରଫେସର ମହାପାତ୍ର, କାହିଁକି ଚୀନ ରାଷ୍ଟ୍ରପତି ଚାହୁଁଥିଲେ ବା ଚୀନ ଚାହୁଁଥିଲା ଏଇ ବାୟୋଲୋଜିକାଲ ଟେରରିଜିମ ପାଇଁ, ଇଏ ବି ତ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସିବ। ଇଏ ପ୍ରତ୍ୟେକ ପ୍ରଭାବଶାଳୀ ଦେଶଙ୍କ ପାଖରେ ଅଛି ଆଜ୍ଞା, ଆମେରିକା ପାଖରେ ଅଛି, UK ପାଖରେ ଅଛି, ଫ୍ରାନ୍ସରେ ଅଛି, ରଷିଆରେ ଅଛି, ଏମିତି ଆଉ କେତେ ଥିବେ ଏତକ ମୁଁ ଜାଣିଥିଲି, ହୁଁ, ହୁଁ, ଇଣ୍ଡିଆରେ ବି ଥାଇପାରେ, ତେଣୁ ସେ ପ୍ରକାର କହିହବନି। ଏମାନେ ସବୁ ଜୈବିକ ଅସ୍ତ୍ର ରଖନ୍ତି ବାୟୋ ଟେରୋରିଜିମ ପାଇଁ, ତାଙ୍କ ପାଖରେ ରଖିଥିବ, କିଛି ଅସମ୍ଭବ ନୁହେଁ। କିନ୍ତୁ ଚୀନ ୱାହାନ ଲ୍ୟାବର ଏହି ଗବେଷକ ଚାଓ ସାଓ ଯେଉଁ କଥାଟି କହିଛନ୍ତି, ଏହା ଶୁଣିବା ପରେ ବା ଏହା ଜାଣିବା ପରେ କିଛି ବୋଲ୍ଡ ଷ୍ଟେପ୍ କ'ଣ ନିଆଯାଇପାରିବ ଚୀନ ବିରୋଧରେ ଏହି ତଥ୍ୟ ଆଧାରରେ? ବୋଲ୍ଡ ଷ୍ଟେପ୍ କ'ଣ ନେବେ ଆପଣ ପ୍ରବୀଣ ବାବୁ? ଚୀନ ଗୋଟିଏ ପାୱାରଫୁଲ ଦେଶ, ତାକୁ ଏହା କରିପାରିବେ ବାସନ୍ଦ କରିପାରିବେ ଯେ ଆମେ ଚାଇନା ସାଙ୍ଗେ ଟ୍ରେଡ୍ କରିବୁନି, ଚାଇନାକୁ ଆଇସୋଲେଟ୍ କରାଯାଉ, କିନ୍ତୁ ଚାଇନା ତାର ଆଧିପତ୍ୟ ତ ମିଡିଲ ଇଷ୍ଟ କଣ୍ଟ୍ରିଜ, ଆଫ୍ରିକୀୟ ଦେଶମାନଙ୍କରେ ରଖିଛି, ଆଉ ଚାଇନାକୁ ତ ଇଗ୍ନୋର କରି ହଉନାହିଁ, କାହିଁକିନା ଯାବତୀୟ ସପ୍ଲାଇ ୟୁରୋପ ଦେଶରେ, ଆମେରିକାରେ, ଚାଇନାରୁ, ତେଣୁ ଆପଣ କ'ଣ କରିପାରିବେ? ଧନ୍ୟବାଦ ପ୍ରଫେସର ମହାପାତ୍ର, ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।